ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତରେ ବୁଦ୍ଧ ନାରାୟଣ ସ୍ପୋର୍ଟସ୍ କଲଚରାଲ ଆସୋସିଏସନ ପକ୍ଷରୁ ହରିପୁର କଲେଜ ପଡ଼ିଆରେ ରାଜ୍ୟସ୍ତରୀୟ ପ୍ରଦୀପ ମହାରଥୀ ମେମୋରିଆଲ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ଜଟଣୀର ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟ ଯୋଗଦେଇ ପିପିଲିର ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ସ୍ମୃତି ଚାରଣ କରିଥିଲେ। ପୂର୍ବତନ ବିଧାୟକ ଯିଏ ଖୋର୍ଦ୍ଧାର ଜିଲ୍ଲାର ବିଜୁ ଜନତା ଦଳର ସଭାପତି, ବ୍ଲକ ଚେୟାରମ୍ୟାନ, ବ୍ଲକ ସଭାପତି ଏବଂ ପଞ୍ଚାୟତର ସରପଞ୍ଚ, ପିଏସ୍ ମେମ୍ବର ତଥା ବିଜେପି ଯୁବକମାନେ ସମସ୍ତଙ୍କ ମନ ଭିତରେ ଆଜି ଉତ୍କଣ୍ଠା। ଏ ଖେଳକୁ ସମସ୍ତେ ମନୋଭୋଗ କରି ମନୋଯୋଗ କରି ଉପଭୋଗ କରୁଛନ୍ତି। ପ୍ରଦୀପ ମହାରଥୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ତାଙ୍କ ଆତ୍ମାକୁ ଆଉ ଥରେ ଶାନ୍ତି ଦେବା ପାଇଁ, ସୁଖରେ ରଖିବା ପାଇଁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଯାହା ଦରକାର ପଡ଼ିବ ଏ ମାଟିରେ ଆମେ ନିଶ୍ଚିତ ଭାବରେ ଦୁଇ ଭାଇ ଯାକ ସରକାରଙ୍କ ପାଖରେ ଦାବି କରି କରିବୁ। ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମ ବ୍ଲକ ଭିତରେ ଏମିତି ନିଆରା କେଉଁଠି ଆମେ ଦେଖିନୁ। ଯାହା ହଉ, ତାଙ୍କ ମନ ଭିତରେ ତାଙ୍କର ଯେଉଁ ମାନସିକତା, ସମସ୍ତଙ୍କୁ ୟୁନିଟ୍ କରି ଆଜି ଏଇ ଯେଉଁ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ ତ୍ୱରାନ୍ୱିତ କରୁଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଦୀପ ମହାରଥୀ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ଏଠି ଗୋଟେ ଯେହେତୁ ଏତେ ସୁନ୍ଦର ଖେଳ ପଡ଼ିଆ ଅଛି, ଏହାକୁ ଡେଭଲପ୍ କରିବା ପାଇଁ ଯେଉଁ ଆବଶ୍ୟକତା ଅଛି। ପ୍ରତିଯୋଗିତାରେ ଖୋର୍ଦ୍ଧା, ପୁରୀ, କଟକ, ଭୁବନେଶ୍ୱର, ନୟାଗଡ଼ ସମେତ ମୋଟ 8 ଦଳ ଭାଗ ନେଇଥିଲେ। ଫାଇନାଲରେ ଖୋର୍ଦ୍ଧାର ସରଦାପୁର ସ୍ପୋର୍ଟସ୍ ଆସୋସିଏସନ 4-2 ଗୋଲରେ କଟକ ଜିଲ୍ଲା ଆଠଗଡ଼ର ପିକେ କ୍ଲବକୁ ହରାଇ ଚାମ୍ପିୟନ ହୋଇଥିଲା। ପ୍ରତିଯୋଗିତା ଆଗକୁ ଜାରି ରହିବ ବୋଲି ଆୟୋଜକ କହିଛନ୍ତି। ଏହାର କାର୍ଯ୍ୟକ୍ରମ ସେମିତି ଚାଲିଛି, ଏଣୁ ବାହାରୁ କଟକ, ଆଠଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ ସବୁଠାରୁ ଖେଳାଳିମାନେ ପ୍ରତିବର୍ଷ ଆସୁଛନ୍ତି। ଏ ଖେଳ ମଧ୍ୟ ଚାଲିଛି। ଫାଷ୍ଟ ହାଫ୍ରେ 10 ମିନିଟ୍ସରେ ଆମେ ଫାଷ୍ଟ ଗୋଟେ ଗୋଲ୍ କଲୁ। ତା'ର ହାଫ୍ ଟାଇମ୍ ହେବାର 10 ମିନିଟ୍ ପୂର୍ବରୁ ସେମାନେ ସୁଝାଇ ଦେଲେ। ସେକେଣ୍ଡ ହାଫ୍ରେ ଆମେ ଆଉ ହାଫ୍ ଟାଇମ୍ରେ 1-1 ରହିଲା। ସେକେଣ୍ଡ ହାଫ୍ରେ ଆମେ ଆଉ 3 ଗୋଲ୍ କରିକି 4-1 ୱିନ୍ କଲୁ। ସବୁବେଳେ ଖେଳ ଓ ଖେଳାଳିଙ୍କୁ ଭଲ ପାଉଥିବା ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଏହି ଫୁଟବଲ ପ୍ରତିଯୋଗିତା ନିଶ୍ଚିତ ଭାବେ ଖେଳାଳିଙ୍କୁ ନୂତନ ପରିଚୟ ଦେବ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।